नमस्कार मु सतरूपा। अनेक समय रे आमे आखिरे देखि नथिबा घटना को सत भाबी थाउ आउ एई सत पछरे लुचि रहिथिबा सत सह साधारण लोकटीयर दुख सुख भल मंद ए सबु जिंस को आपण मानको पाखरे पहुचिबा पई आमर एई स्वतंत्र प्रयास जन ऑडिट केबे ना को नै गा त आउ केबे गा को नै ना ये सेमितिका एक गाँ ए गाँर दूरताल बण जी सुंदर पाख चूलीमूल से रंगहीन एटि गोठर धेनु जी भरसार दांड पिंडार मुरबी से असहायतार तथापि एटि जीवन पाणी ट्यूब धरी भासुवा कौल बयसर पिलामानंकर मनपरी खूब हालका। तेबे आमे आसे पहुंची जाइछु खोर्धा जिला अंतर्गत लेंडु पंचायत रेंगेटा गाँव में। चलंतु गाँ भीतर को जीवा लोकों सहित मिसिबा। आपण मान गाँ को आसती चाउल बाछुच नहीं सब मिसिकी भुवनेश्वर तो एकदम पाखरे तुम गाँ गाँ को पशु पशु तुम जो देवी अच्छा कौ देवी अच्छा केमती कौन पूजा विधि हुए कौन केमती कौन भगवती मंदिर अच्छी केमती कौन पूजा विधि कर গরু গাধাইলে সেথেরে গাই গাধাউন্তি মানুষ গাধাউন্তি ঝাড়া বসাউন্তি সেই পানি কি আনিকি বাদ্যের আর কোন করিবু আউ তো আমার কোড়ে উপায় নাই পানি আনিয়া সেই থর ফুটেই কি পিলাঙ্গ মন্দে মন্দে তাঙ্গ মুহূর্তে দউ সেই গাঁরে গাঁরে কেতে ঘর অছন্তি কেতে ভোটর অছন্তি আউ এই যে পানি সমস্যা কেতে দিন হলাই গাঁরে লাগি গছি লাগি কি রহুছে আমি আসিলা ঠো কেবে আসিলে আপন কেবে আসিলে 20 বর্ষ হলা আচ্ছা মাউসী কইলে সে 20 বর্ষ হলা আসিলে ইয়ে কইলে মু বি বহু দিন হলা আসছি आपण केते वर्ष आला गां को आछंदी ओ पानी समस्या के बैठो पानी समय बहुत दिन हेले जाले 20 25 वर्ष होबो ए गां के आसुनांती कटी बोले खराब हेले भी मासे मासे जाउची को सरपंच के आसुनांती ए गां के पसंद कोनांती आमे मे 15 20 दिन मासे रहउचु पोखरी पानी पिउचु तबर कचरा मचरा सब होउची गां के पसंद नै गां के आसुनांती जते कहले भी के आसुनांती के गां पसंद करनांती तापरे आम पिलाड़ी मेडिकल दिह मुंड खराब हेले ये पानी खाई बेमार हो मेडिकल नौ मेडिकल बेमार सुविधा नहीं रोड भी सुविधा नहीं जी का ये गाँव के पसंद करना कौ नेता कौ सरपंच वार्ड मेम्बर कहीं गाँव को आसुना गोटे कथा पा कथा जो कहते खरा खरा मसरे जो कह बर्षा मसरे पा गोलिया पी हो खरा मसरे के कौन कर खरा मस जा बहुत दूर को कते किलोमीटर ठो जा ए टू 1 किलोमीटर जाउ पानी पाई पानी तो सुविधा नै टेबल तो खराब हैला हम तो पानी पी पानी न होले कहि परबे की हां पानी जेतले सब अछि हम तो जेमि देले पांडोटा पीबू नै 1 किलोमीटर नले स्कूल ठीक जेबू पानी आनी को सरकार तो कहउछन्ती सब घरे टैप बसिबो डिंकिंग टैप बसिबो ए घरे काहे ए घरे नै हां ए गां तो सहज छोटो गांडा ए घर पानी सुविधा पूरा नै पानी पाई सब असुविधा मसी तुम्हें गाँव को केते वर्ष है बाहरी आस ए पानी समस्या तुम जो आसी से गाँव रित्र कौन थी स्थिति केमती थी एवं केमती अच्छी मुझे 40 वर्ष है नालू पा खाऊ जहाँ को कहला हाँ करदेबु भोट टाइम करदेबु बोली कहीदेबुंत भोट खंडिक नहीं गले घर थी आम तो बोला कहते किमी कांदा कांदु कौन बस छु आई नालू पा टे आ फुटाऊ से पीला दौ आ कि नहीं टी बल तो 6 जाऊ 4 जाऊ हाँ आज जाऊ कल जाऊ सज करू ना जिते बड़े असुविधा होती फेण बेधेर कहते खरा दिन तक जाऊ से माली साई आड़ पा आणुचु ना से स्कूल कल एवं से कहते किए के जाकि पिला आणुंत जी न आनी पारे से पा खाइल निजे निजे कहते रोड खंडे कले जगह देकर लाइन उपर पिला कहते कांधे पकईक जहाँ से बल थब कांधे जहाँ सीना पुव घर जाते नए जहाँ जब बाहर को जाए कौन मूल लगे पिला घर पड़ कर छटपट हम आ उपाय अच्छे कि ना आ कौन सरकार आमको किसी कौन सी साबार ना हाँ करबू बोली
କେହି ଦବାର ନାହିଁ। पानी को नहीं कि केबे रोग होई बड़ रोग केबे हे जी गां रे व्याधि जो रोग व्याधि जो समस्त को झाड़ा बांती हे जसे हे जी झाड़ा होची बांती होची जर होची आठ दिन रे थरो होची मास के रे थरो होची आ कोन करिवु सब रोग होची केतेले भलो नाही ये गां रे सुनुथले गां रो महिला मानन को दुख ए गां रे जल बुंदाए पई किलोमीटर किलोमीटर चालु छंती आ जहां भी दुईटी कळ अछि से कळ केतेबेले छ मास चलुची तो आउ केतेबेले चारि मास लागुची गाँ को पशु पशु लोकंकर एथि समस्या देखिया को मिलिची तबे गाँर आउ टिके भीतर को गले जणा पड़िबो तांकर जीवन जीविका केमिति रहिची तबे चालंतु गाँ भीतर को जिबा मते टिके गाँ भीतर को नै जिवो हां केमिति कोन अछि जिबा टिके मोसा नमस्कार आइ आमे अपन गाँ को आस्तिलु बुलिया को आस्तिलु देखिया को आस्तिलु गाँव में केमती कौन समस्ते रुहती केमती कौन मतलब जगह दिखते मुझे बस पड़े गाँव में केमती कौन समस्ते मैंने केते परिवार अच्छा कौन केमती चलती समस्त कौन व्यवसाय कौन कह रि किए चाकरी कर गाँव में केते पढ़ुआ छुआ अच्छा गाँव में गरीब गाँटे बाहर को लगे लगे जाऊँगी रास्तार कम्युनिकेशन भल ना गाँव रानी व्यवस्था भी भल ना गारे हमरो पढ़ा छुआ केते अछन्ति गाँव भितरे अछन्ति खूब कम पढ़ा खूब कम के तो पढ़ी के बाहर विदेश रे केबे की चाकरी करू छी की कोन की बाहर के भलो चाकरी कोन करू छी टीचर जण चाकरी करू छन कोन कोन सब अछन हमरो बीएसएफ से पर अछन टीचर जण माने गाँव रो लोक जवान माने बड़ रे काम करू छन जवान अछन सो अच्छा गर्व लगे ताहले जदी गाँव रो लोक माने गाँव रो यंग पिला एठी जाई कि जदी देश पई देश रो सुरक्षा पई काम करजनी हां केते पिला अछंदी सेंती तीन जण खंड तीन जण से माने समस्त बीएसएफ रो जवान आ ताहले तो आपण गाँव को आपण कहजनी हम गाँव गरीब गाँ आपण को गाँव रो माने आपण को अंचल रो पिला आपण को निज एई माटी रो पिला जदी बीएसएफ रो जवान देश रो सुरक्षा करजनी ताहले आपण को गाँव तो माने माने सोनाक्षर लेखा जीवा दरकार आई समिति किस्त हां समिति किछ ना काहे की आरो लोड नाय हां ठाकुरंग घर गोटे हेतला सेठी आमे मंदिर गांरो किछ कलेक्शन करी गरीब घर गांटे किछ कलेक्शन करी सेठी गोटे ठाकुरंग घर कर दिलु सेठी विवाह पानी भलो मंदिर सेठी सेठी सब होची सेठी कार्य होतिला सेतक भी माने गवर्नमेंट को केस करकी गोटे लोक भांगी दला आमो छुआ स्कूल जिबे पाठ पढिबे केमिति पाठ पढिबे रास्ता घाट नै नेता मन्त्री मु जणै छ हां गुहाय जे बहुतर लोक पदमे जाइंती काम कर हां आसीबो एमिति कहउछन्ते कहि दे कि हां तमार हब वर्ष एमिति कहि दे कि तांगर से जाउंती आ कोन तांगर टाइम से तले जे से तांग 5 वर्ष से मार दे गले आ जे आउ 5 वर्ष को आउ जणा आसीले हां मु करबी एमिति करि करि केते दिन गलाणी एमिति 5-7 इलेक्शन गलाणी ए करियार नै मोर मत दिगाडी पडि परु नै रास्ता जो खाली पइछि तुम गाँव रो रास्त आसुलु आम गोटे गाड़ी जापर असुविधा सुविधा हेले एम्बुलेंस जो एम्बुलेंस आसुच रोगी को नापी जो सीरीयस हो गले खरा दिन आगे बर्षा बर्ष टाइम गाँव को पलि टाइम चतुर्मासिया टाइम का देह खराब हो जाए देह खराब हो गए अटो फटो कर भड़ा कर तमे गाँव रे केते वर्ष हला अछो 40 वर्ष हला 40 वर्ष अच्छा 40 वर्ष भीतर गाँव रे कोन उन्नति देखि जो किछि नै हं किछि नै कोन केमती थिला एबे केमती अछि ठीक कहिलो आर त हमर जने हमर छले आर त हमर ये रे ये से टाइम रे मजा रास्ता घाट किछि नै हं जा हम जे सरपंच आउ जे से हां करिबु सब जे ने तासु से करबु जे हम कर सब देखला लु दिन पाइ जेबु गोटा धरा छुआ ना कहले सुधा कान ना शुणुना कौन सी सुविधा नहीं स्वाधीनता संग्राम घर सीटा पुओ ये बसी मैं तुम गाँव में स्वाधीनता संग्रामी भी अच्छा बापा जो थे स्वाधीनता संग्रामी थे ना कौन तुम्हें पु कमी चलु ना आरती मंगराज हाँ बापा तो देश मानने देश निजर जीवन दे ये अच्छी सर्टिफिकेट अच्छी स्वाधीनता संग्राम बाकी तंबा पत्र अच्छी हाँ मानपत्र भी अच्छी बापा सब अच्छी
जो नेता मंत्री आसंती आपण को बापा स्वाधीनता संग्रामी बोले जानी के आपण कि केमते सम्मान दियो किछ नै हां किछ नै आपण इने जिंति पचाले सेमति के पचारियार नै कि का कहियार नै सारा देश गत किसी दिन तले 75वां स्वाधीनता दिवस पालन करछि आउ आमे एही अवसर रे अमृत दिवस भी पालन करूछे कारण आमे 75वां स्वाधीनता दिवस पालन करछि किंतु एही परिप्रेक्षी रे गाँव रे जने पुअर कथा सुनुथबे जहांक बापा देश को स्वाधीन करिवारे निजर अधारु अधिक जीवन दे दैछंती बा स्वाधीनता संग्रामी से यदि कहिबा आमे किंतु एही परिप्रेक्षी रे सेही स्वाधीनता संग्रामी रो परिवार कथा देखुथबे किभली अवस्था रे सेमाने एठी जीवन काटुछंती तांको कथा एठी किए सुनुची शून्य गरार हालकापण भरा गरारे नथाए सत हेले भरा गरारे अन्यर शोष मेंटी थाए नाली फितारे बंधा होइथिबा योजना सबु सरकारंकु हालका लागु थाउ पारे सत हेले थरे से फिता खोली देले देख केमिति ए असहाय मनीष मानंकर बंचिवार बाट फिटि जीव आगको पार्वण आसुछि पुणि गणेश पूजा भी एबे आउ किछि दिन गले गणेश पूजा हबो गाँरे केमती कोनो प्रस्तुति आरंभ हलानी पूजा पई केमती कोनो पूजा करो गाँरे आमे तो देखि छु अनेक गाँ देखि छु मिसी की पूजा करंती केमती कोनो मास पूजा होए कोछंती गणेश मूर्ति किनि गासंती घर करछंती पूजा करछंती से माने हां सब करछंती घर तांकर से पु पिला माने करछंती अच्छा माने गाँरे गोटे पूजा होतबो जाग जमक होतबो नै अच्छा दिने चार दिन रखंती जाग जमक विसर्जन करंती ତାହେଲେ ଗାଁରେ ଯେତେବେଳେ ପୂଜା ହଉଛି ସମସ୍ତେ ମିଶିକି କରନ୍ତି ଏକା ସାଙ୍ଗରେ କରନ୍ତି ମିଶିକି ନାଇ ସମସ୍ତେ ଗାଁ ଭେଟା ହବ ଆମେ ଦାଇକ ବଡ ଜନ୍ତାଳଟେ ହବ କଣ ହବ କଣ କେମିତି ଭୋଜି ହବ ମାନେ ପଇସା ଆଗେ ଆଦାୟ ହେଇଯିବ ଘର ପିଛା 500-200 ଲେଖା ଯାହା ଭେଦା ପଡ଼ିବ କରିକିରି ଗୋଟେ ଠି ଭୋଜି ହବ ଗାଁ ସମ୍ଭୟ ଲୋକ ବସି ଖିଆ ପିଆ କରିବେ ଭଲରେ ସେ ପାଳନଟେ ହବ ଭଗତ ଜନ ମାନେ ଭଗତଙ୍କର ଯଦି ବି ଗାଁ ଭିତରେ କାହାର କାହାର ମନ ଉଣା ହେଇଯାଇଥିବ ସେଦିନ ସମସ୍ତଙ୍କର ମନ ମିଶି ଯାଉଛି ମିଶି ଯାଇ ତ ଭାରି ଖୁସି ଆନନ୍ଦରେ କରନ୍ତି ପିଲା ବଡ଼ ସବୁ ଆଜି ଭୋଜି ହେଉଛି ଆଜି ଗାଁରେ ଆମର ଗୋଟେ ଠାକୁରଙ୍କ ପୂଜା ଚାଲିଛି ବୋଲି ଆମ ଗାଁରେ ସମସ୍ତଙ୍କର ଖୁସି ଘରେ ବି ରୋଷେଇ ହେବନି ଆମର ଗୋଟେଠି ରୋଷେଇ ହେଇକି ଗାଁ ସବୁ ଖାଇବା ପିଇବା କରିବୁ ରୋଷେଇ ସରିଲା ପରେ ଘର କଥା କହିଲ ତ ମୋତେ ଗୋଟେ ମନେ ପଡ଼ିଲା ଏ ଅନେକ ଘର ଚାଳ ଘର ଏଠି ଅଛି ବାତ୍ୟା ବନ୍ୟା ହେଲେ କେମିତି କ'ଣ କରୁଛ ଆମର କିଛି ଆଶ୍ରୟ ନାହିଁ ଆଉ ସରକାର ତ ଆସୁଛନ୍ତି ଦେଖି ଦେଇକି ଯାଉଛନ୍ତି କିଛି ସୁବିଧା ଦେଉନାହାନ୍ତି ଆଉ କିଛି ବି ଘରଟି ଯଦି ଉଡ଼ି ଯାଉଛି ଜରି ଖଣ୍ଡେ ପାଇଁକା ଆବାସ ଯୋଜନା ପାଇଁକା ଯାଇକି କମ୍ପ୍ଲେନ୍ କରୁଛୁ ଯାଇକି ସେମାନେ କିଛି ବୁଝୁନାହାନ୍ତି ଆମେ ଏମିତି ଅସୁବିଧାରେ ଚଳୁଛୁ ଆଉ କ'ଣ କରିବୁ ଆଚ୍ଛା ଆଉ ଗୋଟେ ହେଠି ଭଗବତୀଙ୍କର ଗୋଟେ ଆସିଲାଣି ଆମର ଆଶ୍ୱିନ ମାସରେ ପୂଜା ମାଆର ଜନ୍ତାଳଟି ହବ ଆମେ ଗୋଟେ ଛୋଟ ଘର ମହିଳାମାନେ ପଇସା ସବୁ ମାଗି ଯାଚିକି ଆଣିକି ଗୋଟେ ଘର କରିଥିଲୁ ଆଉ ଗୋଷ୍ଠୀମାନେ ସବୁ ମହିଳା ଆମର 5ଟା ଗୋଷ୍ଠୀ ଏ ଗାଁରେ ସବୁ ସ୍ତ୍ରୀ ଲୋକମାନେ ଯାଇକି ମିଟିଂ ଫିଟିଂ କଲେ ସେଠି ଗୋଟେ ଆଜବେଷ୍ଟ କିଣିକି ଆଣିକି ନିଜେ ପଇସାରୁ କିଛି ଟଙ୍କା ଆଠଣା ଏମିତି ମାଗି ଯାଚିକି ଆଣିକି ଗୋଟେ ଘର କରିଥିଲୁ ମିଟିଂ ଫିଟିଂ କରୁ ସେ ଘରକୁ ଏଠି ମମତା ମଙ୍ଗରାଜ ଭାଙ୍ଗିଦେଲେ ଆଉ ସେ ଘରକୁ ବି ସେ ଠାକୁରାଣୀର ପୂଜାପାଠ କରିବାକୁ ବି ଇଚ୍ଛା ହେଉନି କି ଗାଁ ଲୋକ ପୂଜା କରିବାକୁ ବି ଯାଉନାହାନ୍ତି ବହୁତ ଦୁଃଖିତ ସେଠି ଆମେ ସେଠି ସବୁ ବି କରୁଥିଲୁ କାହାରଟା ବିବାହ ପୁଆଣି ହେଲା ଆମର ପଡ଼ିଆ କି ଟାଙ୍ଗରେ କିଛି ନାହିଁ ସେଠି ବି ବିବାହ ପୁଆଣି ଭଲ ମନ୍ଦ ହେଲେ ବର୍ଷ ଧଡ଼ିରେ ବି କରନ୍ତି ଆଉ ଘରଟି ଭାଙ୍ଗିଗଲା ଆଉ ଘର ବି ଆମର କାହାର ନାହିଁ ସମସ୍ତଙ୍କର ଚାଳ ଘର ସରକାର କିଛି ଶୁଣୁନାହାନ୍ତି କିଛି ସୁବିଧା ଦେଉନାହାନ୍ତି ଘର ନାହିଁ ଲାଟ୍ରିନ୍ ନାହିଁ କିଛି ନାହିଁ ମୋତେ ତ ଫାର୍ଷ୍ଟ ଯେତେବେଳେ ମୁଁ ତୁମ ଗାଁକୁ ଆସିଥିଲି ମୁଁ ସେତେବେଳେ ହିଁ ଭାବୁଥିଲି ଅନେକ ଲୋକ ସବୁ ବାହାରକୁ ଯାଉଥିଲେ ଶୌଚାଳୟ ପାଇଁ ସ୍ତ୍ରୀ ଲୋକମାନେ କେମିତି କ'ଣ ସ୍ତ୍ରୀ ଲୋକଙ୍କ ପାଇଁ ଶୌଚାଳୟ କିଛି ବ୍ୟବସ୍ଥା ରହିଛି କି ଘରେ ଘରେ ସମସ୍ତେ ସେ ଟ୍ରେନ୍ କ'ଣ ମାନେ ଶୌଚାଳୟ ପାଇଁ ଯେତେବେଳେ ବାହାରକୁ ଯାଉଛ ବିପଦ ତ ରହୁଥିବ ଆଜି ମୋର ଭଉଣୀ ଝାଡ଼ା ଯାଇଥିଲା ଟ୍ରେନ୍ ଲାଇନ୍ ଧାଡ଼କୁ ଦୁଇଟା ମାଙ୍କଡ଼ ଗୋଡ଼େଇବା ହେତୁ ପଡ଼ି ହାତ ରକ୍ତ ଜାମ ହେଇଯାଇଛି ଏତେ ଅସୁବିଧା ସକାଶେ ଆଚ୍ଛା ଅଛି ଝିଅ ଘରେ ଅଛି କ'ଣ ହେଇଛି କ'ଣ କେମିତି ହେଲା କ'ଣ ହାତ କ'ଣ ହେଇଛି ହାତ ଖୋଲି ବି ପାରୁନ କ'ଣ ଅସୁବିଧା କ'ଣ ହେଇଛି ଏବେ ପ୍ଲାଷ୍ଟର କ'ଣ କେମିତି କରିବ ଆଜି ରକ୍ତ ଜାମ ହେଇଯାଇଛି କାଲି ପ୍ଲାଷ୍ଟର ଆଚ୍ଛା
ମାନେ ଏଇ ହାତ ତ ତମେ ଆଉ ଉପରେ ଖୋଲି ବି ପାରୁନ ବା ଇଏ ହେଇଯାଇଛି କୋଉ ଜାଗା ଭାଙ୍ଗିଛି କୋଉ ଜାଗା ଆଚ୍ଛା କେମିତି ଝିଅ ଏବେ ଝିଅକୁ ମାଙ୍କଡ଼ ଗୋଡ଼େଇଲା ହାତ ଭାଙ୍ଗିଗଲା ଶୌଚ ହେବା ପାଇଁ ଯେତେବେଳେ ଯାଇଥିଲା କେତେବେଳେ ଆଉ କୋଉ ଛୁଆ ବି ଯାଉଥିବ ବୁଢ଼ି ଲୋକ ଯାଉଥିବେ ବୟସ୍କ ଲୋକ ଯାଉଥିବେ ଆହୁରି ବୁଢା ବୁଢ଼ୀ ମାନେ ଯାଉଛନ୍ତି କେତେ ଏଇଟା କେତେ ଦିନ ଏମିତି ଚାଲିବ ଭାବୁଛନ୍ତି ଆଉ କ'ଣ କରିବୁ ଯେ ଆମେ ତ ଏମିତି ସରକାର ସବୁବେଳେ ଏମିତି ଭଣ୍ଡେଇ ଭଣ୍ଡେଇକି ଯାଉଛନ୍ତି ଆମେ ତ ସେମିତିଆ ପଡ଼ିଛୁ ଛୋଟ ଗାଁ ବୋଲି କେହି ପସନ୍ଦ କରୁନାହାନ୍ତି ଆଉ ଆପଣମାନେ କାହିଁକି ଭାବୁଛନ୍ତି ଏ ଗାଁଟା ଛୋଟ ବୋଲି ଆମକୁ ପଚାରୁନାହାନ୍ତି ବୋଲି ଆମେ କ'ଣ କରୁ ଯେ ଏମିତିଆ ବହୁତ ଦିନ ହେଲା ଆମକୁ ଆମେ ଟାଙ୍ଗି ବ୍ଲକରେ ଦେଇଛୁ ଖୋର୍ଦ୍ଧା ଦେଇଛୁ ତାପରେ ପଞ୍ଚାୟତରେ ବି ଦେଇଛୁ ସବୁଆଡ଼େ ତ ଦେଉଛୁ ଆମକୁ ତ ଯିଏ ଯାହା କହୁଛି ଆମେ ସେଥିରେ ଦେଉଛୁ ଆଜି ଆଧାର କାର୍ଡ ଆଣ ଭୋଟ ପରିଚୟ ପତ୍ର ଜେରସ କରିକି ଆଣ ରାସନ କାର୍ଡ ଜେରସ କରିକି ଆଣ ଏମିତି ଗୋଟେ ପଟେ ସରକାର ଇ ଟଏଲେଟ୍ ବାୟୋ ଟଏଲେଟ୍ର କଥା କହୁଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଇ ଟଏଲେଟ୍ ବାୟୋ ଟଏଲେଟ୍ ବି ବସାଯାଇଛି କିନ୍ତୁ ଯଦି ଟିକେ ଭିତରକୁ ପଳାଇ ଆସିବା ଗାଁମାନଙ୍କୁ ପଳାଇ ଆସିବା ଏଠି ଇ ଟଏଲେଟ୍ ବାୟୋ ଟଏଲେଟ୍ ତ ଗୋଟେ ସ୍ୱପ୍ନର କଥା ଏଠି ସାଧାରଣ ଗୋଟେ ଶୌଚ ହେବା ପାଇଁ ପାଇଖାନାଟିଏ ବି ନାହିଁ ଆଉ ଏ ଗାଁର ମହିଳା ପୁରୁଷଠୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା ସମସ୍ତେ ଟ୍ରେନ୍ କଡ଼କୁ ଯାଉଛନ୍ତି ଶୌଚ ହେବା ପାଇଁ ଆଜି କାହାର ହାତ ଭାଙ୍ଗି ଯାଇଛି ତ କାଲି କାହାର ଗୋଡ଼ ଭାଙ୍ଗି ଯାଇଛି ଆଗକୁ ଆଉ କେତେ ଅବସ୍ଥାରେ ଏମାନେ ରହିବେ ଯେତେବେଳେ ସରକାର ବିଭିନ୍ନ ନାରାବାଜି କରୁଛନ୍ତି ଘରେ ଘରେ ପାଇଖାନା ଯୋଗାଇ ଦେଉଛୁ କହୁଛନ୍ତି ଯଦି କହିବା ଉପାନ୍ତ ଇଲାକା ନୁହେଁ ମାତ୍ର ଭୁବନେଶ୍ୱରରୁ କିଛି ବାଟକୁ ଆସିଲେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି ସତରେ ଆଉ କ'ଣ କ'ଣ ଏ ଗାଁର ଲୋକେ ଦେଖିବେ ତାହା ତ ସମୟ କହିବ ଟିକେ ଆହୁରି ଗାଁ ଭିତରକୁ ଯିବା ଲୋକଙ୍କ ସହିତ ମିଶିବା ଆଉ କ'ଣ କ'ଣ ସମସ୍ୟା ଅଛି ଜାଣିବା ଗାଁର ପରମ୍ପରା ବିଷୟରେ ଜାଣିବା ଗାଁରେ କେମିତି ବଞ୍ଚନ୍ତି କ'ଣ ଖାଆନ୍ତି କ'ଣ ପିଅନ୍ତି କେମିତି ସେମାନଙ୍କର ଜୀବନ ଜୀବିକା ଭିତରେ ସବୁ ବିଷୟରେ ଜାଣିବା ଭାଇନା ଆସିଥିଲୁ ତମ ଗାଁକୁ ଟିକେ ବୁଲିବାକୁ ଅନେକ ଲୋକଙ୍କ ସହିତ ମିଶିଲୁ ଟିକେ ବସି ପଡ଼ିବା ଏଠି ବସି ହେବ ଅନେକ ଲୋକଙ୍କ ସହିତ ମିଶିଲୁ କଥା ହେଲୁ ହେଲା ମାଆ ମାଉସୀଙ୍କ ସହିତ ମିଶିଲୁ ଆପଣ ବି ବସନ୍ତୁ ଆମେ ଯେତେବେଳେ ଆସୁଥିଲୁ ମନ୍ଦିର ଥିଲା ଆସୁ ଆସୁ ଗାଁରେ ମାନେ ଗୋଟେ ମନ୍ଦିର ଦେଖିକି ଖୁସି ଲାଗିଲା କି ମାନେ ପଶୁ ପଶୁ ଗାଁରେ ମନ୍ଦିର ଅଛି କିନ୍ତୁ ମନ୍ଦିର ବିଷୟରେ ବି ଅନେକ କଥା କହିଲେ ଲୋକ କେମିତି ଭଙ୍ଗାଗଲା କେମିତି ସେଠି ଗୋଟେ ପୂଜା ବିଧି ହଉଥିଲା ଭଙ୍ଗା ହେଲା ସେଠି ଭାଙ୍ଗିଦେଲେ ତାକୁ କେ ସହିତ ଭାଙ୍ଗିଦେଲେ ତାପରେ ଏମିତି ହେଇକି ଅଛି ଆଜ୍ଞା ଆଚ୍ଛା ଏଇ ଯେଉଁ ସେ ପାଖ ତ ଟିକେ ଉପର ହେଇକି ଘର ଗୁଡା ଅଛି ଏ ପାଖରେ ତଳ ହେଇକି ସବୁ ଘର ଗୁଡା ଅଛି ପାଣି ଆଜ୍ଞା ଏତେ ପାଣି ହେଇଛି ଏଠି ଏଠି ବି ପାଣି ହେଇଯାଉଛି ଏତିକି କେମିତି କେମିତି ଯଦି କହୁଛନ୍ତି ବର୍ଷା ମାସରେ ଯଦି ପାଣି ମାନେ ମୁଣ୍ଡ ପର୍ଯ୍ୟନ୍ତ ହେଇଯାଉଛି ବେକ ପର୍ଯ୍ୟନ୍ତ ହେଇଯାଉଛି କେମିତି ଯିବା ଆସିବା ଏଠି ଆଉ ମା ମାଉସୀ ଯୋଉ ଅଛନ୍ତି ଘର କେମିତି କ'ଣ କରୁଛନ୍ତି ମାନେ ପାଣି କ'ଣ କେମିତି ରହିଛି ପାଣି ପାଣି ପ୍ରାୟ ଛାତି ଉଞ୍ଚା ଉଠିଯାଉଛି ପାଣି ଏ ପାଣିଟା ଯେତେବେଳେ ନାଳରେ ଯାଉଛି ସେ ପାଣି ଜାମ୍ ହେଇକି ଛାତି ଉଞ୍ଚା ହେଇଯାଉଛି ଏଠି ଯିବାକୁ ମଧ୍ୟ ଆମେ ଅକ୍ଷମ ବାଧ୍ୟ ହେଇକି ଆମେ ସମସ୍ତେ ସ୍ତ୍ରୀ ଲୋକ କ'ଣ ପିଲା କ'ଣ ତାକୁ ନେଇକି ଆମେ ସ୍କୁଲରେ ରଖୁଛୁ ତେଣୁ ପାଣି ଛାଡ଼ିଲା ପରେ ଆମେ ଏଠିକି ଆସୁଛୁ ଏଠି ମାନେ ରୋଷେଇବାସ ଘର ତ ବୁଡ଼ିଯାଉଛି ନା ଘର ବୁଡ଼ିଯାଉଛି ରୋଷେଇବାସ ଖାଇବା ପିଇବା ସବୁ ଅସୁବିଧା ହେଉଛି ତେଣୁ ସମସ୍ତଙ୍କୁ ନେଇକି ଯିବାକୁ ପଡ଼ୁଛି ଏଠି ସ୍କୁଲ ଘର ଠିକ ଆଉ କେତେ ବର୍ଷ ହେଲା ଏମିତି ଇଏ ଆସିକି 15-20 ବର୍ଷ ହେଇଗଲାଣି ୟାର ସମାଧାନ ପାଇଁ କେବେ ସରପଞ୍ଚକୁ କହିଛନ୍ତି ସରପଞ୍ଚ ବାରମ୍ବାର କମ୍ପ୍ଲେନ୍ ଦିଆଯାଇଛି ସରପଞ୍ଚ କହନ୍ତି ରେଙ୍ଗଟା ମୌଜର ରେକର୍ଡ଼ ପତ୍ର କିଛି ନାହିଁ ଗଲା ଫନିରେ ଆସିଥିଲେ ଆସିବା ଭିତରେ କହିଲେ ବର୍ତ୍ତମାନ ରେଙ୍ଗଟା ମୌଜର କାହିଁ ଇନ୍ଦିରାବାସ ହେଉନି କାହିଁ ରାସ୍ତାଘାଟ ଭଲ ମନ୍ଦ ହେଉନି ନା ଆଜ୍ଞା ବର୍ତ୍ତମାନ ରେଙ୍ଗଟା ମୌଜର ରେକର୍ଡ଼ ଏପର୍ଯ୍ୟନ୍ତ ଯିବାକୁ ନାହିଁ ଯେ ଆମର ଆସିଥିଲେ ରାଜାସଭା ଆସିଥିଲେ ଏମ୍ ଏଲ୍ ଏ ଆମର ଆସିଥିଲେ ସେ କହିଲେ କ'ଣ ପାଇଁ ବର୍ତ୍ତମାନ ଏତେ ମାନେ ଅସୁବିଧାର ସମ୍ମୁଖୀନ ମାନେ ହେଉଛନ୍ତି ଏପଟେ ବର୍ତ୍ତମାନ ଏତେ ପାଣି ପାଣି ଘର ବି ମଧ୍ୟ ଥିଲା ଅବସ୍ଥାରେ ସେମାନେ ଆସିଥିଲେ ସେ ସେଇଠି ରହିକି ଫଟୋ କରି ସବୁ ନେଇକି ଯାଇଥିଲେ ତେଣୁ ସରପଞ୍ଚ କମ୍ପ୍ଲେନ୍ ଦେବା ଯେ ସରପଞ୍ଚ କହୁଛି ରେଙ୍ଗଟା ମଧ୍ୟ ରେକର୍ଡ଼ ହେଇନି ଏପର୍ଯ୍ୟନ୍ତ ତାହେଲେ ୟାର ସମାଧାନ କ'ଣ ପଚାରିଛନ୍ତି ୟାର ସମାଧାନ ସେମାନେ ତ କହୁଛନ୍ତି ବର୍ତ୍ତମାନ ତମର ହେଇନି ହବ ତେଣୁ ଆମେ ଦେଇଛୁ ଆଉ ସୁବିଧା ହବ ଏମିତି ସବୁ କହୁଛନ୍ତି ଆଉ ଗାଁରେ ଯଦି କହିବା ସର୍ବମୋଟ 50-60 ଘର ଅଛନ୍ତି ଆଉ ସେ ଭିତରୁ 10 ଘର ଲୋକ ଯେତେବେଳେ ବି ବର୍ଷା ହେଉଛି ବା ବର୍ଷା ମାସ ଆରମ୍ଭ ହୋଇଛି ସେହି ସମୟରେ ଏମାନେ
ସମ୍ପୂର୍ଣ୍ଣ ଭାବରେ 10-15 ଦିନ ଜଳବନ୍ଦୀ ହୋଇକି ରହୁଛନ୍ତି, କାରଣ ପାଖରେ ଥିବା ନାଳରୁ ପାଣି ଉଠି ଆସୁଛି। କର୍ମୀ ମଣିଷ କାଳର କୋଦାଳ କହୁଛି ସିଏ ଚାଷୀ, ମାଟି ସହିତ କସରତ କରିବ, ଚାଷରେ ବଞ୍ଚିବ, କ୍ଷେତରେ ରୁଆପୋତା କରି ସୁନାର ଫସଲ ଅମଳ କରିବ, ନିଜେ ବଞ୍ଚିବ, ଅନ୍ୟଙ୍କ ମୁହଁରେ ଦାନା ଦେବ। ହେଲେ ଆଜିର ଏ ବର୍ଷା କାଲିକି ବର୍ଷିବ ଏ କଥାର କିଛି ଗ୍ୟାରେଣ୍ଟି ନାହିଁ। ହେଲେ ତା ପାଇଁ ଯିଏ ସାହାଯ୍ୟର ଗ୍ୟାରେଣ୍ଟି ଦେବା କଥା ସିଏ ଆଜି ମୁକ ସାଜିଛି, କେବଳ ବାହାବାହା ନେବା ପାଇଁ ଯୋଜନା କରି ଦଳୀୟ କର୍ମୀକୁ ବାଣ୍ଟୁଛି। ପ୍ରକୃତ ହିତାଧିକାରୀ ଏଠି ନିରାଶ। ଆମ ସହିତ ଗାଁର କିଛି ମହିଳା ବି ଅଛନ୍ତି, ତାଙ୍କୁ ବି ପଚାରିବା ଏ ସମସ୍ୟା ଘେର ଭିତରେ ସେମାନେ ନିଜର ସୁଖର ଅନୁସନ୍ଧାନ କେମିତି କରୁଛନ୍ତି, କେମିତି ନିଜର ସୁଖର ଅନୁସନ୍ଧାନ କରୁଛନ୍ତି। ସୁଖର ମ୍ୟାଡ଼ାମ ଆମେ କିଛି ଅନୁଦାନ ପାଉନୁ ବର୍ତ୍ତମାନ। ଇଏ ଗୋଟିଏ ହେଠି ହ୍ୟାଣ୍ଡିକାପ୍ଟର ଲୋକ, ଇଏ ଜଣେ ତାକୁ ଶୁଗୁନି, ୟା ପାଇଁ ବହୁତ କଷ୍ଟ କଲେ ଯେ ବର୍ତ୍ତମାନ ସରକାର କେହି କିଛି ଶୁଣୁନାହାନ୍ତି। ବିକଳାଙ୍ଗ କଥା କୁହନ୍ତୁ ବା ଯେଉଁମାନେ ଶାରୀରିକ ସ୍ତରରେ ଅକ୍ଷମ ସେମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଭତ୍ତା କରିଛନ୍ତି, ସବୁ କରିଛନ୍ତି। ଟାଙ୍ଗି ଯାଇ, ଖୋର୍ଦ୍ଧା ଯାଇ, ପଞ୍ଚାୟତ ଯାଇ ସବୁ ନେବୁଲେ କାଗଜ ପତ୍ର ବର୍ତ୍ତମାନ କାଗଜ ଆସିପାରୁନି। ଆଚ୍ଛା, କେତେବେଳେ ଆଉ ଇଏ ଇଏ ପାଣି ଘେରରେ ଆମେ ଇଏ ମହିଳା କେହି ଶାନ୍ତିରେ ନାହାନ୍ତି, ଏ ଗ୍ରାମବାସୀ ଏ ମହିଳାମାନେ କେହି ଶାନ୍ତିରେ ନାହାନ୍ତି। ଯୋଡ଼େ ସରକାର କଣ୍ଟ୍ରୋଲ ଚାଉଳ ଦେଉଛି ଏ ମୁହଁରେ, ସିଏ ମୁହଁରେ ଆଉ 50 ଯାଉଛି। ଇଏ କଣ୍ଟ୍ରୋଲ ଖାଇଦେଲେ କ'ଣ ତାଙ୍କୁ ଶାନ୍ତି ହେଲା? କଣ୍ଟ୍ରୋଲ କଣ୍ଟ୍ରୋଲ ଖାଇଲେ ଆପଣ 100 ଯାଉଛି ବଜାରକୁ, ତେଲ କିଲୋ ହେଲେ 200, କଣ୍ଟ୍ରୋଲ ଖାଇଲେ କ'ଣ ହେଲା? ଏ ବର୍ଷା ହେଲେ ଆଙ୍କୁ ଚିନ୍ତା ଲାଗୁଛି କ'ଣ, ଏ ବିସ୍କୁଟ ଯୋଡ଼େ ଗୋଟେ ବିସ୍କୁଟ ଗୋଟେ ଚୁଡ଼ା ଅଧେ କିଲୋ ଦେଇଦେଲେ କ'ଣ ପାଇଗଲେ ପୁରା ଶାନ୍ତି ହେଇଗଲେ? ଆଉ ଏ ମ୍ୟାଡ଼ାମ ସହିତ ଟିକେ କଥା ହୁଅନ୍ତୁ, ଇଏ କାହିଁକି କିଛି ସରକାର ଦାନ ପାଉନି, ଭତ୍ତା ପାଉଛନ୍ତି ନା ନାହିଁ, ଆଉ ଶାରୀରିକ ସ୍ତରରେ କ'ଣ ଅକ୍ଷମତା କ'ଣ ରହିଛି? ଆନୁ ଅସୁବିଧା ପିଲାଦିନୁ ଶୁଭୁ ନାହିଁ। ଆଚ୍ଛା, ପିଲାଦିନୁ ଶୁଭୁ ନାହିଁ ତ ଶୁଭୁ ନାହିଁ ଆଉ ଆଜି ଯାଏଁ ହେଲାଣି ଆଉ ବର୍ତ୍ତା ପେଟ ନାହିଁ ଆଜି ଯାଏଁ ଭତ୍ତା ମୋତେ ମିଳୁନି। ମୁଁ ପଞ୍ଚାୟତ ଗଲି, ଖୋର୍ଦ୍ଧା ଗଲି, ଟାଙ୍ଗି ଗଲି, ସବୁଆଡ଼େ ଗଲି, ମାଆଙ୍କୁ ସବୁ ନେଇକି ସବୁ ସବୁଆଡ଼େ ଗଲି, କିନ୍ତୁ କେଉଁଆଡ଼େ ତ ଭତ୍ତା ମିଳୁନି, ସେ କହୁନି ସେଠିକିଟା, ସେ କହୁନି ସେଠିକିଟା, କିନ୍ତୁ କେଉଁଠି ତ ହେଉନି। ତାହେଲେ ମୁଁ ଆଉ ଧାଇଁକି ଆଭ ସମସ୍ତଙ୍କୁ ଗୋଟେ ଭଲ ଲୋକଙ୍କୁ ଭତ୍ତା ମିଳିଲା, ଆମେ ତ ଅସୁବିଧା ଲୋକ ଭତ୍ତା ମିଳିଲାନି, ତାହେଲେ ଆମର ଅସୁବିଧା ବୋଲି ବୁଝାଉଛି କି? ସେ ଯେତେବେଳେ କାନ ଯେତେବେଳେ ତମେ ଯେମିତି କହୁଛ କାନ ମଝି ମଝିରେ ପାଚୁଛି ବି, କେମିତି କ'ଣ ପାଚୁଛି? ଆଚ୍ଛା, ଯେମିତି ଘା ପାଚିଲା କାନ ଏବେ ଉଷୁନା ସେମିତି ପାଚୁଛି, କ'ଣ କେମିତି କରୁଛ? ନାହିଁ କିଛି, ଗରିବ ଲୋକ ଆମେ, ଆଉ ଶାଶୁଘର ଅଛି ଯେ ମେଡ଼ିକାଲ ଯାଇ ଚେକ୍ କରିକି ମୁଁ ଆଣିବି, କାନକୁ କରଟି ମିଳୁନି, ମେନ୍ ଏକରେ ଭତ୍ତା ମିଳୁନି, କାହା କାହା କଥା ବି ଶୁଭୁ ନାହିଁ। କାନ ପାଇଁ ମେସିନ୍ ଦେଇଛନ୍ତି ମିଳୁନାହିଁ, ଯାଇକି ମୋତେ ଦେଲେ କ'ଣ କହିଲେ, କହିଲେ କହିଲେ କି ତମକୁ ମିଳିବ, ଆଉ ତମେ ଏ ସାର୍ଟିଫିକେଟ 2023 କରିକି ମୁଁ ଆଣିଥିଲି, ସେ କହିଲେ ଯେ ସାର୍ଟିଫିକେଟ ତମେ ନୂଆ ତିଆରି କିଣି, ସେ ନୂଆ ତିଆରି ଟାଙ୍ଗି ଟାଙ୍ଗି ଗଲେ ଯେ ସେ ସେଠୁ କରିଦେବି, ବିଡ଼ିଓ ପାଖକୁ ଯାଇଛି, ବିଡ଼ିଓ ପାଖ ମୁଁ କରିକି ଦେବି, ସେ ତ କଲେନି ସରପଞ୍ଚ ସହିତ, ନାହିଁ କହିଲେ ମୁଁ ଏପଟେ କରିବି କ'ଣ? ପିଲା ଛୁଆ କେତେ ଜଣ ଅଛି? ପିଲା ଛୁଆ 3 ଅଛନ୍ତି, ପିଲା ଛୁଆ 3 ଅଛନ୍ତି, ଶ୍ୱଶୁର ଅଛନ୍ତି, ଆଉ ରୋଷେଇ କରିବାକୁ ଘରେ ରୋଷେଇ କରିବାକୁ ଚୁଲି ମୁଣ୍ଡେ ଆସି ପାଣିରେ ରୋଷେଇ କରୁଛି, ରୋଷେଇ କରି ଖାଇବାକୁ ବି ଗୋଟେ ମିଳୁନି, ସୁବିଧା ବହୁ ହଇରାଣ ହେଉଛି ରୋଷେଇ କରିବାକୁ, ଆମେ ବହୁତ ହଇରାଣ ହେଉଛୁ, ଆମକୁ ହେଲେ ମିଳୁଛି ଇନ୍ଦିରା ଆବାସ ମିଳୁଛି ନା ନାତି ମିଳୁଛି ନା କ'ଣ ମିଳୁଛି, ଆମକୁ କିଛି ମିଳୁନି। ମୋ ପାଖରେ କହିବା ପାଇଁ ଶବ୍ଦ ନାହିଁ, ଏକାକୀ ମହିଳା ଯାହା କାନକୁ ଠିକ୍ସେ ଶୁଭାଯାଉନି, ଯିଏ ଶାରୀରିକ ସ୍ତରରେ ସମସ୍ତଙ୍କ ଠାରୁ ଭିନ୍ନ, ସେ କ'ଣ ଏକାକୀ ସରକାରଙ୍କ ସହିତ ଲଢ଼ିପାରିବ? ଏ ପ୍ରଶ୍ନ ମୁଁ ଆପଣଙ୍କ ଉପରେ ରଖୁଛି, ଆପଣମାନେ ହିଁ କରିବେ ଏହାର ଅଡିଟ୍। ଏ ଯେଉଁ ଭଙ୍ଗା ଘର ରହିଛି, ଏ ଭଙ୍ଗା ଘରକୁ ନେଇକି ସେମାନେ କିଛି କହିବାକୁ ଚାହୁଁଛନ୍ତି ଏଠାକାର ମହିଳାମାନେ, ଏ ଘରକୁ ନେଇକି ଅସୁବିଧା କ'ଣ ରହିଛି? ମ୍ୟାଡ଼ାମ ପୁରା ଅସୁବିଧା ଆମର ହେଉଛି ଲୋକନାଥ ମନ୍ଦିର, ଭଗବତୀ ମନ୍ଦିର, ଆମର 2 ଯାକ ଅନୁଷ୍ଠାନରେ କୁମ୍ଭ ବୁଢ଼ିଆ ଲେଡ଼ିଜ ମାନେ 40 କରୁଛୁ। ଇଏ 4 ବଖରା ଘର, ଗୋଟେ ସଭା ସମିତି ହେଉଥିଲା, ଗୋଟେ ରୋଷଘର, ମଲା ବିବାହର, ଏଇଠି ସବୁ ବେଦି ହେଇ ଏଠି ସବୁ ରୋଷେଇବାସ ହେଇକି ଗାଁବାସୀ ସବୁ ଆମେ ଚଳୁଥିଲୁ। ବର୍ତ୍ତମାନ ବେଆଇନରେ ସରକାର କହିଲା, ଆମ କୋର୍ଟ ଅର୍ଡ଼ର ଆଣିକି ଆମକୁ ରାସ୍ତାରୁ କହିଲା, ଲାଠି ଚାର୍ଜ ହେବ ପାଖା ଆମେ ଭାଙ୍ଗିବୁ। କାହିଁକି ମନ ଭିତରେ କ୍ଷୋଭ କ'ଣ ପାଇଁ ରହିଛି? ଏଟା ତ ହାଇକୋର୍ଟର ଅର୍ଡ଼ର ଆସିଛି ଆଉ ୟାକୁ ଭଙ୍ଗା ଯାଇଥିବାର ଯାହା ଲୋକେ ବାହାର ଲୋକ କହୁଛନ୍ତି। ଆମେ ଯେତେ କାଗଜପତ୍ର ଦେଉଛୁ ଆମର କିଛି ଉତ୍ତର ଆସୁନି, ଆମେ 45 ପାଇକିନି 1 ହେଇକି ଯିବୁ, ଆମେ ଆମେ କହିବୁ ଆମ ଘର ଯେମିତି ଭଙ୍ଗା ଯାଇଛି, ଆମ ରୋଷଘର ଷ୍ଟ୍ରଙ୍ଗ ଆମ ମହିଳାମାନେ ଯେଉଁ ଘରେ ବସିକି ଆମେ ମିଟିଂ କରିଥିଲୁ ସେ ଘର ଆମର ସଭା ସମିତି ଘର, ଆମକୁ ସେ ଘର ଦିଆଯାଉ। ଘର ଯଦି ନ ଫେରୁଛି କ'ଣ ହବ? ଆମେ ଯେଉଁ ଦାବି କରିବୁ, ତାପରେ ଆମେ ଦେଖୁ ଆମେ 4 ଥାନା ଆସିକି ନାଚ ଖାଇକି ଭାଙ୍ଗିଲେ, ଆମକୁ ଧକ୍କା ମାରି କାଢ଼ିଲେ,
କହିଲି ଏ ଜାଗାରୁ ଉଠ, ଆମେ ଦୁଃଖୀ ରଖି ମାଗି ଯାଚି ଘର କରିଦେଲୁ, ଆମର ନ୍ୟାୟ ଦରକାର, ଘର ଦରକାର, ଆମେ ଜୀବନ ଯିବୁ, ଆମେ ଘର ଛାଡ଼ିବୁନୁ, ଆମେ ଲଢ଼େଇ କରିବୁ, କଲେକ୍ଟର ଅଫିସର ଯିବୁ, ବେଲ କରିବୁ ଚାରିପଟେ, ଆମର ହକ ଘର ଦରକାର, ଆମ ନାଚ ଖାଇଛୁ ଲକ୍ଷ ଲକ୍ଷ ନାଚ ଖାଇ ତାଠୁ କେବେ ଆମେ ନ୍ୟାୟ ଶୁଣି ନାହାନ୍ତି, ଆମକୁ ଧକ୍କା ମାରି ଗାଡ଼ି ହେଇଛି, ଆମେ କାହାକୁ ରିଟର୍ନ କରିଛି, ଆମେ କେସ୍ ଦେବୁ, ସେ ଆମେ କେସ୍ ନେଉନାହାନ୍ତି, ତା କେସ୍ ଭାଣ୍ଡ ଆଗେ କରୁଛନ୍ତି, ଆମେ ଦୁଃଖୀ ଲୋକ କେବେ ଜାଣୁନାହାନ୍ତି, ସେମାନେ ଶୁଣୁନାହାନ୍ତି, ଆମକୁ ତଡ଼ି ଦେଉଛନ୍ତି, ତା କଥାରେ ସାକ୍ଷୀ ଆଉଛନ୍ତି, ଆମେ ପଥର ଭାଙ୍ଗି ଗୁଡ଼ୁଚର ସବୁ କରିଛି, ଆମକୁ ନ୍ୟାୟ ଦରକାର, ଆମକୁ ଘର ଦରକାର, ଆମେ ବେକ କାର୍ଡ଼ ଆମେ ଜାଗା ଛାଡ଼ିବୁନୁ, ଆମେ ଲଢ଼େଇ କରିବୁ ନା ଲଢ଼େଇ କରିବୁ, ହକ୍ ଦେଲେ ଆମେ ଜାଗା ଦରକାର ଆମର। ଏଠି ସରକାର କହୁଛନ୍ତି ମାଆକୁ ସମ୍ମାନ, ମହିଳାକୁ ସମ୍ମାନ, କିନ୍ତୁ ଏଠି ଚିତ୍ର କିଛି ଅଲଗା। ଏଠି ମା ଆଖିରେ ଲୁହ ଅଛି, ମହିଳାଙ୍କ ଆଖିରେ ଲୁହ ଅଛି। ତେବେ ଲୁହ ପୋଛିବାର କ୍ଷମତା ରଖିଛନ୍ତି କି ସରକାର? ସତରେ ଏଠାକାର ମଣିଷମାନେ ଖୁବ୍ ନିରୀହ। ଏଠି କଥା କମ୍, ବ୍ୟଥା ଅଧିକ। ଏଠି ଭରସା କମ୍, ଆଶା ଅଧିକ। ଆଉ ଏସବୁ ଚିତ୍ର ଯାହା ବି ଆପଣମାନେ ଦେଖୁଥିଲେ, ଏସବୁ ହେଉଛି ନିଛକ ସତ। ଆଉ ଏସବୁ ଜିନିଷର ଦାୟିତ୍ୱ ଆମେ ଆପଣମାନଙ୍କ ଉପରେ ଦେଉଛୁ, କାହିଁକିନା ଆପଣମାନେ ହିଁ କରିବେ ଏହାର ଅଡିଟ୍, ଜନ ଅଡିଟ୍। ଜନ ଅଡିଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଥରେ ଦେଖା ହେବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।